ବର୍ତ୍ତମାନ ଆମର ଅଫିସିଆଲ ଅପଡେଟ୍ ହିସାବରେ 6 ଜଣଙ୍କ ମୃତ୍ୟୁ ହୋଇଛି ରନ୍ ଓଭରରେ ଏବଂ 2 ଜଣ କ୍ରିଟିକାଲି ଇଞ୍ଜୁର୍ଡ ଅଛନ୍ତି। ହଁ, ତାଙ୍କୁ ସିଫ୍ଟ କରାଯାଇଛି, ଆମର ଅଫିସର ମାନେ ତାଙ୍କ ସାଙ୍ଗରେ ଆକମ୍ପାନି କରିକି ସିଫ୍ଟ କରିଛନ୍ତି। ସାର୍, 2 ଜଣଙ୍କ ଅବସ୍ଥା ବର୍ତ୍ତମାନ କେମିତି କ'ଣ? ନାଇଁ, ସେ କ୍ରିଟିକାଲ ହିଁ ଅଛନ୍ତି, ଆମେ ଯଦି ଫର୍ଦର ଅପଡେଟ୍ସ ଆସିଲେ ଆପଣମାନଙ୍କୁ ଜଣାଇବୁ। ସାର୍, ଯେଉଁ 4 ଜଣ ଯେଉଁ 6 ଜଣଙ୍କ ମୃତ୍ୟୁ ଥିଲେ ସମ୍ଭବ, ସେମାନଙ୍କର କିଛି ମାନେ ପରିଚୟ ଯଦି ଡିଟେଲ ଆମେ ନେବାକୁ ଚେଷ୍ଟା କରୁଛୁ, ଯେହେତୁ କଣ୍ଟ୍ରାକ୍ଟରଙ୍କ ଅଣ୍ଡରରେ ଥିଲେ, ଆମେ ଇଣ୍ଡାଇରେକ୍ଟଲି ନେବାକୁ ପଡ଼ିବ, ସେଟା ଆସିଲେ ଆମେ ଥରେ ଜଣାଇବୁ। ସାର୍, ବର୍ତ୍ତମାନ ଘଟଣାସ୍ଥଳରେ କ'ଣ? ଏବେ ପ୍ରେଜେଣ୍ଟଲି ସେଠି ଡିଆର୍ଏମ୍ ଏବଂ PCSO ଆମର ପ୍ରିନ୍ସିପାଲ ଚିଫ୍ ସେଫ୍ଟି ଅଫିସର, ADRM ଖୋର୍ଦ୍ଧା, ସମସ୍ତେ ସେଠି ପହଞ୍ଚି ଯାଇଛନ୍ତି। ଏବେ ଆମର ଆମର ଗୋଟେ ଇନକ୍ୱାରି ହେବ ବୋଲି ଆମେ ଡିସାଇଡ଼ କରିଦେଇଛୁ, ସେଥିରେ ଗୋଟେ ହାଇ ଲେବଲ୍ ଇନକ୍ୱାରି ହେବ। ସାର୍, ଇନକ୍ୱାରିଟା ହାଇ ଲେବଲ୍ ହେବା ପାଇଁ ଯାଉଛି, ସେଠି ଡିଭିଜନାଲ ଅଫିସର୍ସ ରହିବେ, ହେଡ଼କ୍ୱାର୍ଟରରୁ କିଛି ଅଫିସର୍ସ ରହିବେ। ସାଢ଼େ 4ଟା ବେଳେ ସେଠି ଗୋଟେ ମନସୁନ ରିଜର୍ଭ ରେକ୍ ରଖାଯାଇଥିଲା, ସେଇଟା ଗୋଟେ ଷ୍ଟେବଲ୍ ରେକ୍ ରେକ୍ ମାନେ ଆମର ବିନା ଇଞ୍ଜିନ୍ର ୱାଗନ୍ ଗୁଡ଼ିକ ସେଠି ଥାଏ। ସେଠି କିଛି ଲେବରର୍ ଭାଇମାନେ ସେଠି କାମ କରୁଥିଲେ, ରେଲୱେ ପାଇଁ କାମ କରୁଥିଲେ, କଣ୍ଟ୍ରାକ୍ଚୁଆଲ ଲେବରର୍ ମାନେ, ଯେହେତୁ କାଳବୈଶାଖୀ ହୋଇଛି, ହଠାତ୍ କି ହୋଇଛି, ସେମାନେ ସେଠି ଆଶ୍ରୟ ନେବାକୁ ୱାଗନ୍ ତଳକୁ ପଳାଇଛନ୍ତି। ଅନଫର୍ଚୁନେଟଲି ସେ ୱାଗନ୍ଟି ବହୁତ ପବନ ଯେତେବେଳେ ହୋଇଛି, ସେଟା ଟିକେ ମୁଭ୍ କରିବାକୁ ଷ୍ଟାର୍ଟ କରିଛି, ରୋଲ୍ କରିଛି, ସେତେବେଳେ ସେମାନେ ବାହାରିବାକୁ ଚେଷ୍ଟା କରିଛନ୍ତି, କିନ୍ତୁ ସେଇ ବାହାରିବା ସମୟରେ ତାଙ୍କର ରନ୍ ଓଭର୍ ହୋଇଯାଇଛି।